ହାଇଦ୍ରାବାଦର ଇଣ୍ଟରନ୍ୟାସନାଲ୍ କନ୍ଭେନ୍ସନ୍ ସେଣ୍ଟର୍ର ରେଡ୍ କାର୍ପେଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ ତଥା ତାଙ୍କ ପରାମର୍ଶଦାତା ଇଭାଙ୍କା ଟ୍ରମ୍ପ ଅବସର ଗ୍ଲୋବାଲ୍ ଆଣ୍ଟରପ୍ରିନିୟରସିପ୍ ସମିଟ୍ GES 2017 ପ୍ରଥମଥର ପାଇଁ କୌଣସି ସମ୍ମିଳନୀରେ ବ୍ୟକ୍ତିଗତ ଭାବେ ଆମେରିକାର ପ୍ରତିନିଧିତ୍ୱ କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି ଇଭାଙ୍କା। ମୋଦି ନିଜେ ଚା ବିକାଳିରୁ ପ୍ରଧାନମନ୍ତ୍ରୀ ହେବା ଭଳି ବିଶ୍ୱ ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ମଧ୍ୟ ସେ ବି ବିରାଟ ପରିବର୍ତ୍ତନ ଆଣିପାରିବେ ବୋଲି ଇଭାଙ୍କା ଆଶା ପ୍ରକାଶ କରିଛନ୍ତି। ସେ ଭାରତକୁ ଆମେରିକାର ସଚ୍ଚା ବନ୍ଧୁ ଭାବେ ବର୍ଣ୍ଣନା କରିବା ସହିତ ଭାରତୀୟ ଗଣତନ୍ତ୍ରର ମଧ୍ୟ ପ୍ରଶଂସା କରିଛନ୍ତି। You've proven that transformational change is possible. As President Trump said earlier this year, India has a true friend in the White House. ପ୍ରଧାନମନ୍ତ୍ରୀ ମୋଦି ନିଜ ଅଭିଭାଷଣରେ ବିଭିନ୍ନ କ୍ଷେତ୍ରରେ ମହିଳାଙ୍କ ସଫଳତାକୁ ପ୍ରଶଂସା କରିଛନ୍ତି। Women first, prosperity for all makes this edition of GES stand out. We believe Women empowerment is vital to our development. Our government has embarked upon ambitious programs for empowerment of women and promotion of entrepreneurship and skill development in India. With our mantra of Sabka Saath, Sabka Vikas, that means together we shall prosper. ଆମେରିକା ଓ ଭାରତ ସରକାରଙ୍କ ମିଳିତ ଆନୁକୂଲ୍ୟରେ ଏହି ସମ୍ମିଳନୀ ହାଇଦ୍ରାବାଦରେ ଅନୁଷ୍ଠିତ ହେଉଛି। ଏଥିରେ ପ୍ରାୟ 160 ଦେଶରୁ ଉଦ୍ୟୋଗୀ ଏବଂ ନିବେଶକମାନେ ଯୋଗ ଦେଇଛନ୍ତି। ଚଳିତ ଥର ଥିମ୍ ରହିଛି ୱୁମେନ୍ ଫାର୍ଷ୍ଟ ପ୍ରସ୍ପେରିଟି ଫର୍ ଅଲ୍, ଅର୍ଥାତ୍ ପ୍ରଥମେ ମହିଳା, ସମସ୍ତଙ୍କ ପାଇଁ ସମୃଦ୍ଧି। ଏହି ସମ୍ମିଳନୀରେ 50%ରୁ ଅଧିକ ମହିଳା ପ୍ରତିନିଧି ଅଂଶଗ୍ରହଣ କରୁଛନ୍ତି।